ज्योति प्रकाश को हराई दुखरे भांगी पड़छंती तांको परिवार लोके तांको संपर्कियो तांको संगसाथी तांको शिक्षक आज तांको विद्यालय से पाठ पढ़ुवा विद्यालय रे ज्योति को देहांत रे एक शोक सभा आयोजन कराउची सेठी रहिछंती हम प्रतिनिधि स्वप्नांजलि रहिछंती स्वप्नांजलि ज्योति प्रकाश करो जो भली अवस्था रे मृत्यु हेला ताको सहज रे ग्रहण करि परनाते तांको सहपाठी तांको स्कूल रो शिक्षक शिक्षयित्री एवं एभली एक मृत्यु एमिति आसे बोली मते समस्त माने के चिंता भी करि परनाते जने मेधावी छात्र थिले जने मेधावी छात्र को हराई विद्यालय मते तांको झुरुची तो एक शोक सभा भी आयोजन कराइछि कोन कहउछंती विद्यालय रो शिक्षक शिक्षयित्री ଲଳିମା ଯେଭଳି ଭାବରେ ଏକ ଆକସ୍ମିକ ମୃତ୍ୟୁ କହିପାରିବା ଯେ ଯେଭଳି ଭାବରେ ଜ୍ୟୋତି ପ୍ରକାଶ ସ୍କୁଲ ତାଙ୍କୁ ହରାଇଛି ତାଙ୍କ ଅଞ୍ଚଳ ତାଙ୍କୁ ହରାଇଛି ବରମୁଣ୍ଡାର ପୁରା ଯଦି କହିବା ପୁରା ଦୃଶ୍ୟ ଏବେ ସ୍ତବ୍ଧ ହୋଇଛି ଆମେ ଆସି ପହଞ୍ଚିଛେ ସ୍କୁଲରେ ବରମୁଣ୍ଡା ଯେଉଁ ୟୁନିଟ୍ 8 ଶିଶୁ ମନ୍ଦିରରେ ସେ ପାଠ ପଢ଼ୁଥିଲେ ପୁରା ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କେଉଁଭଳି ଭାବରେ ସ୍ଥିତି ଏଠି ରହିଛି ଯେ ଗୋଟେ ଶୋକ ସଭାର ଆୟୋଜନ କରିଛନ୍ତି ଯେଉଁ ଗୁରୁଜୀ ଗୁରୁମା ତାଙ୍କର ରହିଛନ୍ତି ତାଙ୍କର ସହପାଠୀ ମଧ୍ୟ ଅଛନ୍ତି ଏବଂ ମନରେ କୋହ ନିଶ୍ଚିନ୍ତ ଅଛି ଆଖିରେ ଲୁହ ମଧ୍ୟ ଅଛି କାହିଁକିନା ଯେଉଁ ମେଧାବୀ ଛାତ୍ର ନିଜର ଦୁନିଆ ଗଢ଼ିଥାନ୍ତା ଯେଉଁ ମେଧାବୀ ଛାତ୍ର ଉଜ୍ଜଳ ଭବିଷ୍ୟତ କାମନା କରୁଥିଲା ସବୁଦିନ ସହପାଠୀଙ୍କ ସହିତ ବେଶ ମେଳାପି ଥିଲେ ଜ୍ୟୋତି ଯାହା ପ୍ରତିକ୍ରିୟା ଦେଉଥିଲେ ଏବଂ ବହୁତ ଭଲ ପିଲା ଥିଲେ ବୋଲି ସମସ୍ତେ କହୁଥିଲେ କିନ୍ତୁ ତାଙ୍କର ଏଭଳି ଭାବରେ ବିୟୋଗ ସମସ୍ତଙ୍କୁ ଶକ୍ତ ଧକ୍କା ଦେଇଛି କାହିଁକିନା ଇଏ ପ୍ରତିଟି କଥାରେ ବିଏମ୍ସିକୁ ଅଭିଯୋଗ କରୁଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ଯଦି ସେ ମୁକୁଳା ଡ୍ରେନ୍କୁ ପୂର୍ବରୁ ସଠିକ୍ କରାଯାଇପାରିଥାନ୍ତା ତାହେଲେ ହୁଏତ ଆଜି ଏଭଳି ଅବସ୍ଥା ହୋଇନଥାନ୍ତା ଇଏ ପୁରା ଚିତ୍ର ଆମେ ଦେଖୁଛୁ କେଉଁଭଳି ଭାବରେ ଟିଚର୍ମାନେ ବର୍ତ୍ତମାନ ଅଛନ୍ତି ଯେଉଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଶୋକ ସଭାରେ ସମସ୍ତେ କମ୍ ସଂଖ୍ୟକ ହେଲେ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ତାଙ୍କର ଯେ ଗୁରୁଜୀ ଅଛନ୍ତି କ୍ଲାସ୍ ଟିଚର୍ ଅଛନ୍ତି ସାର୍ କ'ଣ କହିବେ ଜ୍ୟୋତି ପ୍ରକାଶ ହେଉଛନ୍ତି ଯେ ଆପଣଙ୍କର ତାଙ୍କର ସ୍କୁଲ ଟିଚର୍ ତେଣୁ ଆଜି ନିହାତି ଭାବରେ ଗୋଟେ ଦୁଃଖଦାୟକ ଦିନ ସମସ୍ତଙ୍କ ପାଇଁ କେମିତି ପିଲା ଥିଲେ ଜ୍ୟୋତି ଅତ୍ୟନ୍ତ ମେଧାବୀ ଛାତ୍ର ସରଳ ନିଷ୍କପଟ କଷ୍ଟସହିଷ୍ଣୁ ପାଠ ପ୍ରତି ତା'ର ଅହେତୁକ ଆଗ୍ରହ ଆମକୁ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନର ନିରାକରଣ କରିବା ପାଇଁ ବିଦ୍ୟାଳୟକୁ ଆସନ୍ତି ଆଉ ପରିବାର ସହିତ ମଧ୍ୟ ଆମର ସମ୍ପର୍କ ମଧ୍ୟ ରହିଛି ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବ ବୋଲି ତାଙ୍କର ଇଚ୍ଛା ମଧ୍ୟ ଥିଲା ସେହି ଅନୁସାରେ ଗଣିତ ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ଏସବୁ ବିଷୟରେ ତା'ର ଭଲ ଦକ୍ଷତା ଥିଲା ଆଉ ବିଶେଷ କରି ଇତିହାସ ଭୂଗୋଳରେ ତା'ର ଅଗାଧ ଜ୍ଞାନ ଥିଲା ଏପରିକି ବହି ଶୋକ ସଭାରେ ପ୍ରଶ୍ନ ହୁଏତ ସଙ୍କୋଚ ମନେ ହୋଇଥାଇପାରେ କିନ୍ତୁ ମୁକୁଳା ଡ୍ରେନ୍ରେ ଜଣେ ଛାତ୍ର ପଡ଼ି ମୃତ୍ୟୁ ହୋଇଯିବା ଏ ଘଟଣା ଆପଣ କେମିତି ଦେଖନ୍ତି କାହାକୁ ଦାୟୀ କରନ୍ତି ଏଥିପାଇଁ ଦେଖନ୍ତୁ ଆଜ୍ଞା ସରକାରଙ୍କ ଯୋଜନା ଅନୁସାରେ ଦେଶର ଭବିଷ୍ୟତ ଗଢ଼ିବା ପାଇଁ ଆମେ ପିଲାମାନଙ୍କୁ ଆମେ ତିଆରି କରୁଛୁ ପିଲାମାନଙ୍କୁ ସୁନ୍ଦର ନାଗରିକ ତିଆରି କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା ଜାରି ରଖିଛୁ କିନ୍ତୁ ସମସ୍ତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଗମନାଗମନ ପରିବହନ ଏବଂ ପରିମଳ ବ୍ୟବସ୍ଥା କାହାର ଦାୟିତ୍ୱ ସରକାରଙ୍କର ଦାୟିତ୍ୱ ଯଦି ଏ ଯେଉଁ ପରିବହନ ବା ଗମନାଗମନରେ ଯଦି ଅସୁବିଧା ହେଲା ଆପଣ ବି କହୁନାହାନ୍ତି କାହାକୁ ଆମେ ଦାୟୀ କରିବା ନିଶ୍ଚିତ ଭାବେ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଛି ବେଶୀ ବର୍ଷା ତ ନଥିଲା କମ୍ ବର୍ଷା ଥିଲା କମ୍ ବର୍ଷା ଗୋଟେ ଛାତ୍ର ଆଉ ପାଣିରେ ବୁଡ଼ିକି ଚାଲିଯିବାଟା ମରିଯିବାଟା କେତେ ଗୋଟେ ଦୁଃଖଦାୟକ ଘଟଣା ଆପଣ ସେମାନଙ୍କୁ ହିଁ ପଚାରନ୍ତୁ ଆମେ ତ କହୁ ସିଧାସଳଖ ନିଶ୍ଚିତ ଭାବରେ ଆମର ଶିକ୍ଷକ କୂଳ ଆଚାର୍ଯ୍ୟ କୂଳଙ୍କର ଦାୟିତ୍ୱ ହେଲା ପିଲାମାନଙ୍କୁ ଗଢ଼ିବା ସୁଶିକ୍ଷିତ କରିବା ଏବଂ ସୁନାଗରିକ ଗଢ଼ିବା କିନ୍ତୁ ରାସ୍ତାଘାଟ ତିଆରି କରିବା ଏଇଟା ତ ଆମ ଶିକ୍ଷକମାନଙ୍କର କାମ ନୁହେଁ ଏଇଟା ସରକାରଙ୍କର କାମ ତେଣୁ ଏଥିରୁ ଆପଣ ବିଚାର କରିବେ ଭୁଲଟା କାହାର ରହୁଛି ଆପଣ ଶୁଣୁଥିଲେ ନୀଳିମା ଯେଉଁଭଳି ଭାବରେ ତାଙ୍କର ଟିଚର୍ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ପିଲାର ଯେଉଁ ଭବିଷ୍ୟତ ନଷ୍ଟ ହେଲା ବା ପିଲା ବର୍ତ୍ତମାନ ଚାଲିଯାଇଛି ତାକୁ ନେଇକି ବର୍ତ୍ତମାନ ନିହାତି ଭାବରେ ସମସ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି ଆମେ ସିଧାସଳଖ କଥା ହେବା ଆମ ସହିତ ଜଣେ ଟିଚର୍ ଯିଏ ଯୋଡ଼ି ହେଉଛନ୍ତି ମ୍ୟାଡ଼ାମ୍ ତାଙ୍କୁ ପ୍ରତିକ୍ରିୟା ନେବା ମ୍ୟାଡ଼ାମ୍ କ'ଣ କହିବେ ଜ୍ୟୋତି ପ୍ରକାଶଙ୍କ ସହିତ ଆପଣ ବେଶ୍ ଜଡ଼ିତ ତାଙ୍କୁ ବେଶ୍ ପାଠ ପଢ଼ାଉଥିଲେ ଆପଣ ଯାହା କହୁଥିଲେ ଫୋନ୍ କଲ୍ ମାଧ୍ୟମରେ ବି ସେ ବହୁତ ବାର ପାଠ କଥା ପଚାରେ ଆଜି ଶୋକସଭା ପାଳନ ହେଉଛି ଇଏ ଗୋଟେ ଟିଚର୍ ପାଇଁ ହୃଦୟ ବିଦାରକର ଘଟଣା ଆପଣ ଜଣେ ନାରୀ ମଧ୍ୟ ମାଆର ଯେଉଁ ସମ୍ବେଦନଶୀଳ ଭାବନା ଆପଣଙ୍କ ମନରେ ମଧ୍ୟ ଆପଣଙ୍କ ଆଖି ମଧ୍ୟ ସେ କଥା କହୁଛି କ'ଣ କହିବେ ମୁଁ ଆଜି ଏ ଫୋନ୍ରେ କେବଳ ତା ଲାଷ୍ଟରେ ଯେଉଁ ଫଟୋଟି ପଠାଇଥିଲା ସେଦିନ ରାତିରେ ବହୁତ ସମୟ ସେ ଫଟୋ ଦେଖିଲି ଭାବିଲି ଏ ଫଟୋ ଆଉ ଦୁଇ ତିନିଟା ପଠାଇଥାନ୍ତା ହୁଏତ ତା'ର ଲାଷ୍ଟ ଫୋନ୍ କଲ୍ଟା ମୁଁ ଆଉ ଟିକିଏ କଥା ହେଇପାରିଥାନ୍ତି ହୁଏତ ମୋ ସେ ଶେଷ ଫୋନ୍ କଲ୍ ଥିବ ବୋଲି ମୁଁ
କେବେ ଚିନ୍ତା କରିନଥିଲି। ଭାବିଥିଲି ସୋମବାର ଆସିଲେ ତା ପାଠଟିକୁ ଆଉ ଟିକେ ସଜାଡ଼ି ଦେବି, ସେ ଆଉ ଟିକେ ଭଲ ପିଲା ହୋଇଯିବ। ସେ ତ ପ୍ରଥମରୁ ଭଲ ପିଲା ଥିଲା, କିନ୍ତୁ ଆଉ ଟିକେ ଭଲ ତାକୁ ମାର୍ଜିତ ଭାବରେ କରିଦେବି, ଯେମିତି ମାଆ ଯଦି ସବୁବେଳେ ଚାହେଁ ତା ପିଲାଟି ଆଉ ଟିକେ ଭଲ ହେଉ। ସେଭଳି ଭାବିଥିଲି ଆଉ ଟିକେ ଫଟୋ ପଠାଇଲେ ସୋମବାର ଦିନ ଅଫସୋସ ରହିଯାଇଛି କି ଜ୍ୟୋତି ପ୍ରକାଶକୁ ସେମାନେ ଏତେ ଜଲ୍ଦି ହରେଇବେ ବୋଲି, ବା ଜ୍ୟୋତି ପ୍ରକାଶ ସମସ୍ତଙ୍କୁ ଛାଡ଼ି ଚାଲିଯିବେ ବୋଲି କେହି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ, କିନ୍ତୁ ଏଭଳି ଘଟଣା ଘଟିଯାଇଛି। ଯେଉଁ ଟିଚର ତାଙ୍କୁ ପାଠ ପଢ଼ାଉଥିଲେ, କ୍ଲାସ୍ରେ ତାଙ୍କର ଡାଉଟ୍ କ୍ଲିୟର କରୁଥିଲେ, କିନ୍ତୁ ଆଜି ସେମାନେ ତାଙ୍କ ଶୋକ ସଭାରେ ମାନେ ଯୋଗ ଦେଇଛନ୍ତି। ନିହାତି ଭାବରେ ଏକ ଏ ଘଟଣା ସମସ୍ତଙ୍କୁ ବେଶ ଆଲୋଡ଼ିତ କରିଛି, ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଧନ୍ୟବାଦ ସ୍ୱପ୍ନାଞ୍ଜଳି, ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତ।